ସରକାର ବାସ୍ତବିକରେ ଆସୁନାହାନ୍ତି, ସ୍ୱପ୍ନରେ ଯାଉଛନ୍ତି, କିନ୍ତୁ ବାସ୍ତବିକରେ ଆପଣ ଦେଖିବେ ଦରଦାମ ଅହେତୁକ ଭାବେ ବୃଦ୍ଧି ହେଇଛି, ଚାଷୀ ତରସ୍ତ ହେଇଛନ୍ତି, ଗରିବ ଲୋକ ବର୍ତ୍ତମାନ ଆଳୁ ଡାଲି ମିଳିପାରୁନାହିଁ, ତେଲ ଦର ଯେତେ ବୃଦ୍ଧି ହେଲାଣି, ସାଧାରଣ ଲୋକ ଖାଉଟି କିଣିବାରେ ଅକ୍ଷମ ହେଲେଣି, କିନ୍ତୁ ରାଜ୍ୟ ସରକାର ମନ୍ତ୍ରୀ ଯେଉଁ ମୂଳତବୀ ପ୍ରସ୍ତାବରେ ସେ ପ୍ରକୃତରେ ବାସ୍ତବିକ ଜିନିଷକୁ ଯିବାର ଥିଲା, କିନ୍ତୁ ସେମାନେ କାଳ୍ପନିକ ହେଇଛନ୍ତି, ବହୁତ ହେଲା ଭଲ ହେଲା କହୁଛନ୍ତି, କିନ୍ତୁ ପ୍ରକୃତରେ ବହୁତ ଯଦି ତଳ ସ୍ତରକୁ ଯିବେ, ଗାଁ ସ୍ତରକୁ ଯିବେ ବା ମାର୍କେଟକୁ ଯିବେ, ନିଶ୍ଚୟ ଭାବେ ତା ଦରଦାମ ଯେତିକି କହିଛନ୍ତି ତାଠୁ ଅଧିକ ଦରର ଅଛି। ଆଳୁ ମଧ୍ୟ ତ 70 ଟଙ୍କାରେ ହେଲାଣି, କିନ୍ତୁ ବାସ୍ତବିକ ଜିନିଷକୁ ଯଦି ଆସିବେ ତାହେଲେ ଦରଦାମ ବହୁତ ଅହେତୁ ଭାବେ ବୃଦ୍ଧି ହେଇଛି। ରାଜ୍ୟରେ ଯେଉଁଭଳି ଭାବରେ ଦରଦାମ ବୃଦ୍ଧି ଘଟୁଛି, ନିତ୍ୟ ବ୍ୟବହାର ଜିନିଷର ତେଲ କଥା କୁହନ୍ତୁ, ଡାଲି କଥା କୁହନ୍ତୁ, ଚିନି କଥା କୁହନ୍ତୁ, ଆଳୁ କଥା କୁହନ୍ତୁ, ଯେଉଁଭଳି ଭାବରେ ଖାଉଟିମାନେ ହନ୍ତସନ୍ତ ହେଉଛନ୍ତି, ସରକାର ସେ କଥାକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି। ସବୁବେଳେ କହୁଛନ୍ତି ଯେ ବିଜେଡ଼ି ସରକାର ବେଳେ ସବୁ, ବିଜେଡ଼ି ସରକାର ବେଳେ ସବୁ ହେଇଥିଲା, ଇଏ ସରକାର ତାହେଲେ କ'ଣ କରିବ? ଆଙ୍କର ବଜାର ଉପରେ ନିୟନ୍ତ୍ରଣ ନାହିଁ, ଦରଦାମ ବୃଦ୍ଧିକି ରୋକିବା ପାଇଁ ଆଙ୍କର କୌଣସି ମାନସିକତା ମଧ୍ୟ ନାହିଁ। ଇଏ କେବଳ ବିଜେଡ଼ି ସରକାରର ଛାପା ବଦଳେଇକି, ରଙ୍ଗ ବଦଳେଇକି ସେ ଚଳିବା ପାଇଁ ଚେଷ୍ଟା କରୁଛନ୍ତି। ହାଉସରେ ମୁଲତବୀ ପ୍ରସ୍ତାବ ଆସିଥିଲା ଦରଦାମ ଉପରେ, ଆମର ଘଣ୍ଟାଏ ଧରିକି ସେ ବିଷୟରେ ଡିସ୍କସନ୍ ହେଲା, ସେଟା ଅଗ୍ରାହ୍ୟ କରିଦିଆଗଲା। କାହିଁକି ଅଗ୍ରାହ୍ୟ କରିଦିଆଗଲା? ତା'ଥିରେ ସତ୍ୟତା ପ୍ରକୃତରେ କିଛି ନାହିଁ, କେବଳ ଆଳୁଟା ପାଇଁ ପ୍ରୋବ୍ଲେମ୍ ହେଇଥିଲା। କାହିଁକି ନା ୱେଷ୍ଟବେଙ୍ଗଲ ସରକାର ଆଉ ତାଙ୍କର ଏଠି ଗୋଟେ ଆନ୍ଦୋଳନ ଚାଲିଥିଲା, ସେଥିପାଇଁ 2-4 ଦିନ ତାଙ୍କର ବନ୍ଦ ଥିଲା ସପ୍ଲାଇ। ଏଇଭଳି ଗୋଟେ ପ୍ରସ୍ତାବ ଆଣିବା, ସିଏ ତାଙ୍କ ନିଜ ଗୋଡ଼ରେ କୁରାଢ଼ି ମାରିବା ସହିତ ସମାନ। କାହିଁକି ନା ବିଗତ ଦିନମାନଙ୍କରେ ସେ ହିଁ 24 ବର୍ଷ କାଳ ସରକାରରେ ଥିଲେ, 24 ବର୍ଷ ଭିତରେ ସେ କିଛି କରିନାହାନ୍ତି। ନା କୃଷିକୁ ପାଣି ଦେଇଛନ୍ତି, ନା ଭଲ ବିହନ ଯୋଗାଇଛନ୍ତି, ନା କୋର୍ସୋର୍ କରିଛନ୍ତି, କିଛି ଇନଫ୍ରାଷ୍ଟ୍ରକ୍ଚର୍ କାମ କରିନାହାନ୍ତି। 24 ବର୍ଷ କାଳ ଖାଲି ଲୁଟିଛନ୍ତି।